ଗତ ଜୁଲାଇ 5 ତାରିଖରେ କୋଦଳାଠାରେ ଜଣେ ରୂପ ଅଳଙ୍କାର ବ୍ୟବସାୟୀଙ୍କଠାରୁ 5 କିଲୋ ରୂପ ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାସ କରିଛି କୋଦଳା ପୋଲିସ। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଜୁଲାଇ 5 ତାରିଖ ସକାଳ 8ଟା ବେଳେ କୋଦଳା ଖରୁଡ଼ା ସାହିର ଶିବରାମ ସେନାପତି ନିଜ ମୋଟର ସାଇକଲ ଡିକିରେ ପ୍ରାୟ 5 କେଜି ରୂପ ଅଳଙ୍କାର ଧରି ଦିଗାପଡ଼ା ରାସ୍ତାରେ ଥିବା ନିଜର ରୂପ ଅଳଙ୍କାର ଦୋକାନକୁ ଯାଇଥିଲେ। ବେଳେ ଗାଡ଼ିକୁ ଦୋକାନ ସମ୍ମୁଖରେ ରଖି ଦୋକାନ ତାଲା ଖୋଲୁଥିଲେ। ତେବେ ଠିକ୍ ଏହି ସମୟରେ ହଠାତ୍ ଦୁଇ ଜଣ ଅଜଣା ବ୍ୟକ୍ତି ମୁହଁରେ ମାସ୍କ ପିନ୍ଧି ଗୋଟିଏ କଳା କାର୍ର ମୋଟର ସାଇକେଲରେ ଆସିଥିଲେ। କିଛି ବୁଝିବା ପୂର୍ବରୁ ଶିବରାମଙ୍କ ଡିକି ଭାଙ୍ଗି ତା ଭିତରେ ଥିବା ସମସ୍ତ ରୂପ ଅଳଙ୍କାର ନେଇ ନିମିଷକ ମଧ୍ୟରେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହାପରେ ଶିବରାମ କୋଦଳା ଥାନାରେ ଏତଲା ଦେଇଥିଲେ। ଦୀର୍ଘ 15 ଦିନ ପରେ କୋଦଳା ପୋଲିସ ଏଇ ନେଇ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇ ଅଭିଯୁକ୍ତ ଜଣକ କୋଦଳା ରେଞ୍ଜର ବଙ୍ଗଳାର ରଙ୍ଗା ପ୍ରଧାନ ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଛୋଟୁ ବିଜୟ ପ୍ରଧାନ ଏବଂ ଗୁଣୀ ପ୍ରଧାନ ବୋଲି ସୂଚନା ମିଳିଛି। ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରାଯିବାକୁ ଜାଲ ବିଛାଯାଇଥିବା ସୂଚନା ଦେଇଛି ପୋଲିସ। କୋଦଳା ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ୍ରୁ ଅଭିଯୁକ୍ତଙ୍କ ଗତିବିଧି ଲକ୍ଷ୍ୟ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ 4 କେଜି 500 ଗ୍ରାମ ରୂପା ଅଳଙ୍କାର ଜବତ କରାଯାଇଛି। ରୂପା ଅଳଙ୍କାରର ଆନୁମାନିକ ମୂଲ୍ୟ 1,00,000 ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ମୋର 5 କେଜି ଏଫଆଇଆର୍ ଦେଲି। ଫାଷ୍ଟ ଥର 15 ଦିନ ଭିତରେ ସେ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ ତାଠୁ ଆପଣ ଦେଖୁଛନ୍ତି ଏଇଠି 4 କେଜି 500 ରୂପା ପ୍ରାୟ ଜବତ ହେଇଛି। ଖଲିକୋଟରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ କାମ୍ୟାପ ଟିଭି।